ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଏ ପର୍ଯ୍ୟନ୍ତ ଆମେ କେତେକ ବିଶେଷ ସୂକ୍ଷ୍ମକୋଣର ତ୍ରିକୋଣମିତିକ ଅନୁପାତଗୁଡ଼ିକ ଉପରେ ଚର୍ଚ୍ଚା କଲେ। ଆଜି ଆମେ ଏହା ଉପରେ ଆଧାରିତ ମଜାଳିଆ ଉଦାହରଣ କିଛି ଦେଖିବା। କ'ଣ ଆପଣ ନିମ୍ନଲିଖିତ ଉଦାହରଣର ମୂଲ୍ୟ କହିପାରିବେ? ଆସନ୍ତୁ ଉଦାହରଣର ପ୍ରଥମ ଭାଗ ଉପରେ ଚର୍ଚ୍ଚା କରିବା। ଏଠାରେ ଆମେ ଦେଖିପାରିବା ଯେ ଏହାକୁ ସମାଧାନ କରିବା ପାଇଁ ଆମକୁ ସାଇନ୍ 30 ଡିଗ୍ରୀ, କସ୍ 45 ଡିଗ୍ରୀ, ଟ୍ୟାନ୍ 30 ଡିଗ୍ରୀ, କସ୍ 30 ଡିଗ୍ରୀ ଏବଂ ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ ଆବଶ୍ୟକ ହେବ। ସେଥିପାଇଁ ଏଠାରେ ତ୍ରିକୋଣମିତିକ ଅନୁପାତଗୁଡ଼ିକର ସାରଣୀର ସହାୟତା ନେଇ ଏସବୁର ମୂଲ୍ୟ ପାଇବା। ଆଉ ଆମେ ଜାଣିଛୁ ଯେ କୌଣସି କୋଣର ତ୍ରିକୋଣମିତିକ ଅନୁପାତର ବର୍ଗ ଅର୍ଥ ସେହି ତ୍ରିକୋଣମିତିକ ଅନୁପାତର ମୂଲ୍ୟର ବର୍ଗ ହୁଏ, କୌଣସି କୋଣର ବର୍ଗ ନୁହେଁ। ତେଣୁ ଆମେ ଏଠାରେ ସାଇନ୍ ବର୍ଗ 30 ଡିଗ୍ରୀର ମୂଲ୍ୟ ସାଇନ୍ 30 ଡିଗ୍ରୀର ବର୍ଗ ସହ ସମାନ ବା ସାଇନ୍ ସ୍କୋୟାର ଅଫ୍ 30 ଡିଗ୍ରୀ ଇକ୍ୱାଲ୍ସ ଟୁ ସ୍କୋୟାର ଅଫ୍ ସାଇନ୍ 30 ଡିଗ୍ରୀ ନେବା, ଯାହାକୁ ସମାଧାନ କଲେ ଆମକୁ 1/4 ମିଳିବ। ଏହିଭଳି ଅନ୍ୟ ତ୍ରିକୋଣମିତିକ ଅନୁପାତଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରିବା ଏବଂ ଉପରୋକ୍ତ ସମୀକରଣରେ ସ୍ଥାପନ କରି ଏହାର ସମାଧାନ କରିବା। ଏଥିରୁ ସମୀକରଣର ମୂଲ୍ୟ 5/6 ଗୁଣନ ବର୍ଗମୂଳ 3/2 ମିଳିଲା। ଏହି ମୂଲ୍ୟକୁ ଅଧିକ ସରଳ କରିବା ପାଇଁ ଆମେ ହରର ପରିମେୟକରଣ ବା ରାସନାଲାଇଜେସନ୍ ଅଫ୍ ଡିନୋମିନେଟର କରିବା, ଯାହାଦ୍ୱାରା ଆମକୁ ଏହାର ମୂଲ୍ୟ 5/2 / 3/6 ମିଳିବ। ଏହିଭଳି ଯଦି ଆମେ ଉଦାହରଣର ଦ୍ୱିତୀୟ ଭାଗ ବିଷୟରେ କହିବା, ତେବେ ଏହାକୁ ସମାଧାନ କରିବା ପାଇଁ ମଧ୍ୟ ଆମକୁ ଟ୍ୟାନ୍ 60 ଡିଗ୍ରୀ, କସ୍ 45 ଡିଗ୍ରୀ, ସେକ୍ 30 ଡିଗ୍ରୀ ଏବଂ ଅନ୍ୟ ସବୁ ମୂଲ୍ୟ ସାରଣୀର ସାହାଯ୍ୟ ନେଇ ଆମେ ପ୍ରାପ୍ତ କରିପାରିବା। ଏବଂ ଉପରୋକ୍ତ ସମୀକରଣରେ ରଖି ସମାଧାନ କଲେ, ଯାହାଦ୍ୱାରା ସମୀକରଣର ମୂଲ୍ୟ 9 ମିଳିବ। ଆସନ୍ତୁ ଆଉ ଏକ ଉଦାହରଣ ଦେଖିବା। ଯଦି ସାଇନ୍ ଏ ଯୁକ୍ତ ବିର ମୂଲ୍ୟ ଏବଂ କସ୍ ଏ ବି ଯୁକ୍ତ ବିର ମୂଲ୍ୟ ବର୍ଗମୂଳ 3/2 ହେବ, ଯେଉଁଠାରେ ଏ ଯୁକ୍ତ ବିର ମୂଲ୍ୟ 0 ଡିଗ୍ରୀରୁ ବଡ଼ ଏବଂ 90 ଡିଗ୍ରୀରୁ ଛୋଟ ବା ତାହା ସହ ସମାନ ହୁଏ ଏବଂ ଏ ବି ଠାରୁ ବଡ଼ ହୁଏ, ତେବେ ତମେ କହିପାରିବ କି ଏ ଏବଂ ବିର ମୂଲ୍ୟ କେତେ ହେବ? ଆସନ୍ତୁ ଏହାର ସମାଧାନ କରିବା। ଏଠାରେ ଆମକୁ ସମୀକରଣର ବାମପକ୍ଷରେ ତ୍ରିକୋଣମିତିକ ଅନୁପାତ ସାଇନ୍ ଏ ଯୁକ୍ତ ବି ଏବଂ ଦକ୍ଷିଣ ପକ୍ଷରେ 1 ଦିଆଯାଇଛି। ଏଣୁ ଆମେ ଏହା ଜାଣିବାର ଆବଶ୍ୟକ ଅଛି, ଥିଟାର କେଉଁ ମୂଲ୍ୟ ପାଇଁ ସାଇନ୍ ଥିଟାର ମୂଲ୍ୟ 1 ସହ ସମାନ ହେବ। ମନେକର କୌଣସି ଥିଟା ପାଇଁ ଯାହାର ମୂଲ୍ୟ 0 ଡିଗ୍ରୀରୁ ବଡ଼ ଏବଂ 90 ଡିଗ୍ରୀରୁ ଛୋଟ ବା ତାହା ସହ ସମାନ ହୁଏ, ତେବେ ଆମେ ସାରଣୀ ଦେଖି କହିପାରିବା ଯେ ସାଇନ୍ 90 ଡିଗ୍ରୀର ମୂଲ୍ୟ 1 ଅଟେ। ଏଣୁ ଏଠାରେ ଥିଟାର ମୂଲ୍ୟ 90 ଡିଗ୍ରୀ ହେବ। ଏଥିପାଇଁ ଆମେ ସମୀକରଣର ଦକ୍ଷିଣ ପକ୍ଷରେ 1 ସ୍ଥାନରେ ସାଇନ୍ 90 ଡିଗ୍ରୀ ଲେଖିପାରିବା। ଦୁଇ ପକ୍ଷକୁ ତୁଳନା କଲେ ଆମକୁ ଏ ଯୁକ୍ତ ବି ସମାନ 90 ଡିଗ୍ରୀ ମିଳିବ, ଯାହାକୁ ଆମେ ସମୀକରଣ 1 ନାମ ଦେବା। ଏହିଭଳି ଯଦି କସ୍ ଏ ବିଯୁକ୍ତ ବି ସମାନ ବର୍ଗମୂଳ 3/2 ହୁଏ, ତେବେ ଉପରୋକ୍ତ ପରିସ୍ଥିତି ଅନୁସାରେ ସାରଣୀର ସାହାଯ୍ୟ ନେଇ ଏ ବିଯୁକ୍ତ ବିର ମୂଲ୍ୟ 30 ଡିଗ୍ରୀ ମିଳିବ। ଏହାକୁ ଆମେ ସମୀକରଣ 2 ନାମ ଦେବା। ଯେହେତୁ ଆମକୁ ଏ ଏବଂ ବିର ମୂଲ୍ୟ ଜାଣିବା ଆବଶ୍ୟକ, ଏଥିପାଇଁ ଆମେ ସମୀକରଣ 1 ଏବଂ 2 ଯୋଗ କରିବା। ଏହାକୁ ସମାଧାନ କରିବା ପରେ ଏର ମୂଲ୍ୟ 60 ଡିଗ୍ରୀ ମିଳିବ। ତେବେ କ'ଣ ଆପଣ କହିପାରିବେ କି ବିର ମୂଲ୍ୟ କେତେ ହେବ? ସାବାସ୍, ସମୀକରଣ 1 ବା 2 ମଧ୍ୟରୁ କୌଣସି ଏକ ସମୀକରଣରେ ଏର ମୂଲ୍ୟ ସ୍ଥାପନ କଲେ ବିର ମୂଲ୍ୟ 30 ଡିଗ୍ରୀ ମିଳିବ। ତେବେ ଆଶା କରୁଛୁ କି ଆପଣମାନଙ୍କୁ କେତେକ ବିଶେଷ କୋଣର ତ୍ରିକୋଣମିତିକ ଅନୁପାତଗୁଡ଼ିକର ବ୍ୟବହାର ବୁଝାପଡ଼ିଥିବ। ଶିକ୍ଷକମାନେ ମଧ୍ୟ ଶ୍ରେଣୀରେ ବିଦ୍ୟାର୍ଥୀଙ୍କ ବୁଝାମଣାର ପରୀକ୍ଷା ଏହିଭଳି କିଛି ଉଦାହରଣ ସାହାଯ୍ୟରେ କରିପାରିବେ।